ବାପା ମାଆଙ୍କର ଗୋଟିଏ କଥା ଜମା ମାନିବାନି। ଯେତେ ମନା କଲେ ବି ମାନିବାନି, ଲୁଚିକି ସେ କାମଟା କରିଦେବା। ଆଉ ବାକି ସବୁ କଥା ମାନିବା। ବାପା ମାଆଙ୍କର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, କିନ୍ତୁ ଗୋଟିଏ କଥା ମାନିବାନି। ମନା କଲେ ବି ସେ କାମଟା ଲୁଚିକି କରିଦେବା। କ'ଣ ନା, ଯୋଉଠି ସତ୍ସଙ୍ଗ ହଉଛି ଯିବାକୁ ମନା କଲେ ଶୁଣିବାନି। ନାମ ସଂକୀର୍ତ୍ତନ ହଉଛି ମନା କଲେ ଶୁଣିବାନି। ଯୋଉଠି ହରି କଥା ଆଲୋଚନା ହଉଛି ଲୁଚିକି ପଳେଇବା। ଏଇ ଗୋଟିଏ କଥା କେବଳ ବାପା ମାଆଙ୍କର ମାନିବା।